ଖୋର୍ଦ୍ଧା ଜିଲ୍ଲାର ନୀଳାଦ୍ରି ପ୍ରସାଦ ଯେଉଁ ରହିଛି ଦାମିଆ ବର୍ବରା ପଞ୍ଚାୟତ, ସେଇ ଦାମିଆ ବର୍ବରା ଏସିଆ ମହାଦେଶର ସର୍ବବୃହତ୍ତମ ଶାଳ ଶାଗୁଆନ ଜଙ୍ଗଲରେ ମାଫିଆ ଏବଂ ବନ କର୍ମଚାରୀଙ୍କର ମିଳିଭଗତରେ ଚାଲିଥିବା ଚୋରା ଚାଲାଣକୁ ଛଅ ଦଫା ଦାବି ନେଇ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଏବଂ ପରିବେଶବିଦ ତଥା ପ୍ରେରଣା ଅନୁଷ୍ଠାନର ସଭାପତି ଡକ୍ଟର ଦିଲୀପ ଶ୍ରୀଚନ୍ଦନ ଆସି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ରେଞ୍ଜର ଅଫିସ ଆଗରେ ଧାରଣା ଦେଇଛନ୍ତି ଏବଂ ଖୋର୍ଦ୍ଧା ବାଲୁଗାଁ ଏଡିପିଓଙ୍କୁ ମଧ୍ୟ ଏକ ଦାବିପତ୍ର ଦେବେ। ଏ ନେଇ କ'ଣ ତାଙ୍କର ରହିଥିଲା ଛଅ ଦଫା ଦାବି, ଆଉ କାହିଁକି ସେ ଆଜି ଆସିକି ରେଞ୍ଜର ଅଫିସ ସାମ୍ନାରେ ଧାରଣା ଦେଇଥିଲେ, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ଅଛନ୍ତି, କ'ଣ କହିବେ ଆଜ୍ଞା, କାହିଁକି ଏଇ ଯେଉଁ ଆଜି ଆପଣ ଧାରଣା ଦେଇଛନ୍ତି ରେଞ୍ଜର ଅଫିସ ସାମ୍ନାରେ, ଏହାର ମୁଖ୍ୟ ଆଭିମୁଖ୍ୟ କ'ଣ, ଆଉ କାହିଁକି ଧାରଣା ଦେଇଛନ୍ତି? ଏହାର ମୁଖ୍ୟ ଆଭିମୁଖ୍ୟ ହେଉଛି ଦାମିଆ ବର୍ବରା ଜଙ୍ଗଲ ହେଉଛି ସମଗ୍ର ଏସିଆ ମହାଦେଶର ସର୍ବଶ୍ରେଷ୍ଠ ଶାଗୁଆନ ଶାଳ ଜଙ୍ଗଲ। ସେ ଜଙ୍ଗଲକୁ ବନ ବିଭାଗ କର୍ମଚାରୀମାନେ ଅସାଧୁ କାଠ ବେପାରୀଙ୍କ ସହିତ ମିଶି ସବୁଦିନ ହରଲୁଟ୍ କରି ଚାଲିଛନ୍ତି। ଚାଳିଶ ପଚାଶ ଷାଠିଏ ବର୍ଷର ବିରାଟ ବିରାଟ ଗଛକୁ କାଟି ଚୋରା ବେପାରୀମାନଙ୍କ ହାତକୁ ଟେକି ଦେଉଛନ୍ତି ନିଜର ଆତ୍ମସାତ କରିବା ପାଇଁ। ତେଣୁ ଆମେ ଏଠି ପ୍ରତିବାଦ କରୁଛୁ ଛଅ ଦଫା ଦାବିରେ। ଗ୍ରାମବାସୀମାନେ ତା'ର ବିରୋଧ କରିବାରୁ ତାଙ୍କୁ ମିଥ୍ୟା କେସ୍ ଦେଇ ଜେଲ୍ ପଠାଉଛନ୍ତି। ଆମେ ଆଜି ପ୍ରତିବାଦ କରୁଛୁ, ନିରପେକ୍ଷ ତଦନ୍ତ କରାଯାଉ, ଗ୍ରାମବାସୀମାନଙ୍କୁ ମୁକ୍ତ କରାଯାଉ ଏବଂ ବେଆଇନ ଭାବରେ ଦାମିଆ ବର୍ବରା ଜଙ୍ଗଲରୁ ଗଛ କଟା ନଯାଉ, ସରକାରଙ୍କ ଠାରୁ ଆସୁଥିବା ଟଙ୍କା BSS ସହ ବା ଗ୍ରାମ୍ୟ କମିଟି ସହ ସହଯୋଗରେ ଖର୍ଚ୍ଚ କରାଯାଉ, ନିଜ ପକେଟକୁ ସେ ଅର୍ଥ ନିଆ ନଯାଉ। ତା ସହିତ ବିଗତ ଦିନରେ ଯେଉଁ CRPF ମାନେ ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିଲେ ତାଙ୍କୁ ଆଣିବା ପାଇଁ ନିଯୁକ୍ତି କରାଯାଉ, କାରଣ ଆପଣଙ୍କର ଦୁର୍ନୀତି ବହୁତ ବଢ଼ିଗଲାଣି। ତା ସହିତ OSAP ରାଜ୍ୟ ସରକାରଙ୍କର ପୋଲିସ ବାହିନୀ ମଧ୍ୟ ନିଯୁକ୍ତି ହେଉ। ଯଦି ଏହା ନହେବ, ଏହି ବନ ବିଭାଗ କର୍ମଚାରୀମାନଙ୍କ ବିରୁଦ୍ଧରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ତେଣୁ ଆମର ଆଉ ଗୋଟିଏ କଥା ପ୍ରଶ୍ନ ହେଉଛି, ବନ ବିଭାଗ କର୍ମଚାରୀମାନଙ୍କୁ ବେଶ ପୋଷାକ ବା ଯାହାକୁ ଆମେ କହୁଛେ ୟୁନିଫର୍ମ ଦିଆଯାଇଥିଲେ ମଧ୍ୟ ସେମାନେ ବିନା ୟୁନିଫର୍ମରେ ଯାଇ ଗଛ କାଟୁଥିଲେ। ତାଙ୍କୁ ୟୁନିଫର୍ମ ସଫା କରିବାକୁ ପଇସା ଦିଆହେଉଛି, ୟୁନିଫର୍ମ ପିନ୍ଧିବାକୁ ପଇସା ଦିଆହେଉଛି, ବିନା ୟୁନିଫର୍ମରେ ଯାଇଥିଲେ କାହିଁକି? ଏବଂ ଗ୍ରାମବାସୀମାନେ ବିରୋଧ କରିବାରୁ ଗ୍ରାମବାସୀମାନଙ୍କ ନାଁରେ ଓଲଟ ମକଦ୍ଦମା ଦେଇଛନ୍ତି। ଏହାର ଉପଯୁକ୍ତ ତଦନ୍ତ କରି ରେଞ୍ଜର ମହୋଦୟ ପ୍ରଥମେ ଏହାର ଉତ୍ତର ଦିଅନ୍ତୁ, ନହେଲେ DFOଙ୍କ ସହିତ ଆଲୋଚନା କରାଯିବ। ଦରକାର ପଡ଼ିଲେ ଆମେ ରାଜରାସ୍ତାରେ ଏହାର ଦୃଢ଼ ପ୍ରତିବାଦ କରିବୁ। ଆଉ ଗୋଟିଏ କଥା ଯଦି ଆଜ୍ଞା କହିବା, ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାର, ଜଙ୍ଗଲ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରବାଦ କରୁଛନ୍ତି, କିନ୍ତୁ ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଇଛି ସେମାନଙ୍କର ମଧୁଚନ୍ଦ୍ରିକା ଏବଂ ଯେଉଁମାନେ କାଠ ମାପି ଅଛନ୍ତି ସେମାନଙ୍କ ମଧୁଚନ୍ଦ୍ରିକାରେ କାଠ ଚୋରାଚାଲାଣ ହେଉଛି ବୋଲି ଆପଣ ଯାହା ଅଭିଯୋଗ କରୁଛନ୍ତି, ଆଉ କିନ୍ତୁ ଗତ କିଛି ଦିନ ତଳେ ମଧ୍ୟ ସେଇଟା ହେଇଛି ଦାମିଆ ବରବରା ଜଙ୍ଗଲରେ ଏବଂ ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ, ସେ ନେଇ କ'ଣ କହିବେ? ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ ଯେଉଁ ଘଟଣା ଘଟିଛି, ମୁଁ ସେଇ କଥା କହୁଥିଲି ଯେ ଫରେଷ୍ଟ କର୍ମଚାରୀମାନେ କୌଣସି ବେଶ ପୋଷାକ ନ ପିନ୍ଧି ବା ୟୁନିଫର୍ମ ନ ନେଇ ନ ପିନ୍ଧି ଚୋରା ବେପାରୀଙ୍କୁ ଧରି ଗଛ କାଟୁଥିଲେ। ଗ୍ରାମବାସୀମାନେ ଯେତେବେଳେ ଯାଇକରି ଧରିଲେ ସେତେବେଳେ ସେ ଚୋରା ବେପାରୀଙ୍କୁ ଛାଡ଼ି ଦେଇ ଅପରପକ୍ଷରେ ଗ୍ରାମବାସୀମାନଙ୍କ ନାଁରେ ଓଲଟା କେସ୍ ଦେଇ ତାଙ୍କୁ ଜେଲ୍ ଭିତରେ ଭର୍ତ୍ତି କରିଛନ୍ତି। ଏଇଟା ବାସ୍ତବରେ ମୁଖା ଖୋଲି ଦେଇଛି ଜଙ୍ଗଲ ବିଭାଗ କର୍ମଚାରୀମାନଙ୍କର କିପରି ଭାବରେ ମଧୁଚନ୍ଦ୍ରିକା ରହିଛି ଚୋରା ବେପାରୀମାନଙ୍କ ସହିତ। ଆମେ ତାର ଦୃଢ଼ ପ୍ରତିବାଦ କରୁଛୁ, ନିରପେକ୍ଷ ତଦନ୍ତ କରାଯାଉ, ଯେଉଁ ବନ ବିଭାଗ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଗୋଟିଏ କଥା ଯଦି ଆମେ ଆଜ୍ଞା କହିବା, ଯେ ଜଙ୍ଗଲ ସୁରକ୍ଷା, ଜଙ୍ଗଲ ଯେଉଁମାନେ ଜଗୁଛନ୍ତି ସେମାନେ ମଧୁଚନ୍ଦ୍ରିଆ ରଖିଛନ୍ତି ମାଫିଆମାନଙ୍କ ସହିତ, ଏବଂ ହଜାର ହଜାର ଗଛ, ଯେଉଁର ଗଛର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ, ତାକୁ ମଧ୍ୟ କାଟିକି ଦିନ ଦ୍ୱିପହରରେ ମଧ୍ୟ ହରିଲୁଟ୍ କରୁଛନ୍ତି। କିନ୍ତୁ ଏଠି ଏବେ କେବଳ ଫରେଷ୍ଟ ବନ କର୍ମଚାରୀଙ୍କ ହାତ ଅଛି ନା ଉପରିସ୍ଥ ଅଧିକାରୀମାନଙ୍କ ହାତ ଅଛି ନା ଆଉ ଯେଉଁ ରାଜ୍ୟରେ ରାଜ୍ୟ ପ୍ରଶାସନ ଅଛି ସେମାନଙ୍କର କିଛି ହାତ ଅଛି? ଏହା ହେଉଛି ତଦନ୍ତ ସାପେକ୍ଷ। ଯଦି ପ୍ରକୃତରେ ଏଠି ଥିବା ବନ କର୍ମଚାରୀମାନେ ଏଥିରେ ନିଜେ ସମ୍ପୃକ୍ତ ନୁହନ୍ତି ଏବଂ ତାଙ୍କର ଯେଉଁ ଲାଭାଂଶ ପାଉଛନ୍ତି ଉପରିକ ଅଫିସରକୁ ଦେଉଛନ୍ତି, ତାହେଲେ ସେ ଖୋଲିକି କୁହନ୍ତୁ, ନଚେତ୍ ନାହିଁ ନିଜେ ଦଣ୍ଡିତ ହେବେ। ପ୍ରକୃତରେ ଇଏ ଲାଭାଂଶ
ନିଜେ ସମ୍ପୂର୍ଣ୍ଣ ଉପଭୋଗ କରୁଛନ୍ତି ନା ଉପରିକ ଅଫିସରମାନଙ୍କୁ ଦେଉଛନ୍ତି ନା ରାଜ୍ୟ ସରକାରଙ୍କ ଅନ୍ୟ କାହାକୁ ଦେଉଛନ୍ତି ଖୋଲି କୁହନ୍ତୁ ନଚେତ୍ ନାହିଁ ଆଗାମୀ ଦିନରେ ଏଠି ଯେଉଁମାନେ ବନ କର୍ମଚାରୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଉ ଆମେ ପର୍ଯ୍ୟବେକ୍ଷଣ କରି ଦୃଢ଼ ଦାବି କରିବା ପାଇଁ ଆମେ ଆଗେଇ ଆସିବୁ ପଛେଇବୁ ନାହିଁ। ଆଉ ଗୋଟିଏ କଥା ଆଜ୍ଞା କହିବା ଯେ ଗୋଟିଏ ଯଦି ଗଛ କାଟିଥିଲା ଯାହା ରେଞ୍ଜର କହିବା କଥା ଯେ କୌଣସି ଯଦି କାଟିବାକୁ ସେ ଗଲେ କେଉଁ ଉଚ୍ଚପଦସ୍ଥ ଅଧିକାରୀଠୁ ପରମିଶନ ଆଣିଥିଲେ କି ଯଦି ପରମିଶନ ଆଣିନଥିଲେ ତାହେଲେ ସେ ଗଛ କାଟିଲେ କେମିତି ଆଉ ଏବେ କହୁଛନ୍ତି ଯେ ସେ ଗଛ ଆଗରୁ କଟାଯାଇଥିଲା ଯଦି କଟାଯାଇଥିଲା ପରମିଶନ କାର ଥିଲା କି ଉପରିସ୍ଥ ଅଧିକାରୀଠୁ ପରମିଶନ ଆଣିଥିଲେ କି ସେ ଗଛ କାଟିବାକୁ ସେ ଗଛ କାଟିବା ପାଇଁ କୌଣସି ପରମିଶନ ନେଇନଥିଲେ ସେ ଗଛ ଅଧା କଟା ହୋଇନଥିଲା କେବଳ ଧର୍ମକୁ ଆଖିଠାରେ ନ୍ୟାୟରେ ନିଜେ ଖସିଯିବା ପାଇଁ ସେ ଏହା କହୁଛନ୍ତି ଯଦି ପରମିଶନ ବି ନ ନେଇଥିଲେ ଗ୍ରାମ୍ୟ କମିଟିର ଲୋକମାନଙ୍କୁ ସାଙ୍ଗରେ ନେଇ ଏ ଗଛ ଅଧା କଟା ହେଇଛି ପଡ଼ିଯିବ ଆସନ୍ତୁ ଆପଣମାନେ ଦେଖିବେ ଆମେ ଆପଣଙ୍କ ଆଗରେ କାଟିବୁ ତେଣୁ ତାହା କରିଥାନ୍ତେ କିନ୍ତୁ ଯେହେତୁ ଏହାଙ୍କର ମନ୍ଦ ଉଦ୍ଦେଶ୍ୟ ଯେହେତୁ ଏମାନେ ଚୋରା ବେପାରୀଙ୍କୁ ବିକିବା ପାଇଁ ଗଛ କାଟୁଥିଲେ ଗାଁବାସୀଙ୍କୁ ନ ଜଣାଇ ବିନା ୟୁନିଫର୍ମରେ କୌଣସି ପରମିଶନ କାଗଜ ନ ନେଇ ଯାଇକି ଗଛ କାଟୁଥିଲେ ତେଣୁ ଏଥିରୁ ପର୍ଦ୍ଦାଫାସ ହେଉଛି ଏମାନଙ୍କର ବାସ୍ତବ ଚୋରା ଚାଲାଣ ଏବଂ କାଠ ବେପାରୀଙ୍କ ସହିତ ମଧୁଚନ୍ଦ୍ରିକାର ପ୍ରକୃତ ତଥ୍ୟ। ଏହା ଶୁଣୁଥିଲେ ଆମେ ଯାହା ଦିଲ୍ଲୀପ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ପ୍ରତିକ୍ରିୟା ଦେଉଥିଲେ ଯେ ଜଙ୍ଗଲ ମାଫିଆ ଏବଂ ଜଙ୍ଗଲ ବନ କର୍ମଚାରୀଙ୍କର ମଧୁଚନ୍ଦ୍ରିକାରେ ହରିଲୁଟ୍ ହେଉଛି ଏସିଆ ମହାଦେଶ ସର୍ବବୃହତ୍ତମ ଜଙ୍ଗଲ ଶାଳ ଶାଗୁଆନ ଜଙ୍ଗଲ ଦାମିଆ ବର୍ବରା ଏବଂ ନୀଳାଦ୍ରି ପ୍ରସାଦ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଜଙ୍ଗଲ ଦେଖାଯାଉ ଆଗାମୀ ଦିନରେ ତଦନ୍ତ କେତେ ସାପେକ୍ଷ ଯାଉଛି କିଏ ସେ ଏହାର ମାଷ୍ଟର ମାଇଣ୍ଡ କିଏ ସେ କେଉଁ କେଉଁ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏହି ଗଛ ହରିଲୁଟ୍ରେ ତାହା ଆଗାମୀ ଦିନ ଜଣାପଡ଼ିବ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କାନୁଚରଣ ବେହେରାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।